ନାଣ୍ଡୁ ବାବୁ ନିଜକୁ ନିର୍ଦ୍ଦୋଷ ମୁକ୍ତ ହେଇଯିବେ ଆଉ ପରବର୍ତ୍ତୀ ସମୟରେ ନିଜକୁ ସୁଧାରି ନେବା ଦରକାର, କାରଣ ଯାତ୍ରା ପାର୍ଟିରେ ତାଙ୍କ ପାଇଁ ଅନେକ ଯାତ୍ରା ମାଲିକମାନେ ଅପ୍ରସ୍ତୁତ ହେଲେଣି। ମାନେ ତାଙ୍କୁ ମଧ୍ୟ ତାଙ୍କ ପରିବାରରେ ସେଭଳି ନାଣ୍ଡୁ ବାବୁଙ୍କ ଉଦାହରଣ ଦେଇ ସ୍ତ୍ରୀ ଲୋକମାନେ ନିଶ୍ଚିତ ଭାବେ ଅନ୍ୟ ଯାତ୍ରା ମାଲିକମାନଙ୍କ ପ୍ରତି ନିଶ୍ଚିତ ଗୋଟେ ବିଦ୍ୱେଷ ଭାବ ସୃଷ୍ଟି ହେଉଥିବ ଘର ଭିତରେ। ଏଇଟା କେହି ଅସ୍ୱୀକାର କରିପାରିବେନି। କିନ୍ତୁ ନାଣ୍ଡୁ ବାବୁ ଯେଉଁ କାମ କରିଛନ୍ତି ଯାତ୍ରା ଜଗତ ପାଇଁ, ଯେଉଁ ପ୍ରକାର ଭାବରେ ବିଶୃଙ୍ଖଳିତ ଆଚରଣ ଆଉ ଉଚ୍ଚାରଣ କଲେ, ତାହା ନିଶ୍ଚିତ ଭାବେ ଯାତ୍ରା ଜଗତ ପାଇଁ ଗୋଟେ ଖରାପ ପ୍ରଭାବ ପଡ଼ିଥିଲା, ଯାହାଫଳରେ କି ସେ ନିଜେ ସୁଧାର ନେଇଛନ୍ତି ଆଉ ଯେ ନିଜକୁ ଭଲ ମଣିଷ ହେବା ପାଇଁ ଉଦ୍ୟମ କରୁଛନ୍ତି, ଏଇଟା ଭଲ କଥା। ସବୁବେଳେ ସୋସାଇଟିରେ ଭଲ ମଣିଷ ହେବା ସବୁଠୁ ବଡ଼ କଥା। ସାମାଜିକ ଗଣମାଧ୍ୟମ ମାଧ୍ୟମରେ ନିଜକୁ ବିଭିନ୍ନ ପ୍ରକାର ବକ୍ତବ୍ୟ ଦେଇ ଉଚ୍ଚତା ମାପିବା ଅପେକ୍ଷା ନିଜକୁ ନିଜେ ସଂଶୋଧିତ କରିଦେଇଛନ୍ତି। ଏହା ହେଉଛି ତାଙ୍କ ପାଇଁ ଗୋଟେ ଭଲ କଥା। ଆଉ ଏଇଟା ପରବର୍ତ୍ତୀ ସମୟରେ ଯେମିତି ଆଉ ଉଦାହରଣ ସୃଷ୍ଟି ନ କରେ, ସେଥିପାଇଁ ଯତ୍ନବାନ ହେବା ଦରକାର। ଯାତ୍ରା ବିଧାୟକ ସଞ୍ଜୟ ବଳ, ତାଙ୍କ ନାଁରେ ଯେମିତି ଅଭିଯୋଗ ଆସିଲାଣି। ଶୁଣନ୍ତୁ, ଏଇ ଯାତ୍ରା ଜଗତରେ ଏଇ ଯୋଉ ମାଛ ମଝିରେ ମଝିରେ ବଉଳେନି କି, ସେଥିପାଇଁ ଜାଲ ସବୁ ପକେଇଥାନ୍ତି। ଏଇ ଯୋଉ ବର୍ତ୍ତମାନ ବର୍ଷା ଦିନରେ ଅନେକ ଯାତ୍ରା ପାର୍ଟିରୁ ବିଭିନ୍ନ ଲୋକ ଜାଲକୁ ଜମ୍ପ କରିବେ। ତେଣୁକରି ଏଇଟା ଏ ଘଟଣା ନିଶ୍ଚିତ ହବ, ଏଥିରେ କିଛି ନୂଆ କଥା ନୁହେଁ। ଏଇଟା ପ୍ରତିବର୍ଷ ହୁଏ। ଆମେ ବର୍ତ୍ତମାନ ଏଇଟା ଯେହେତୁ ଆଗରୁ ପ୍ରକଟ ହେଉନଥିଲା, ଏଇଥିପାଇଁ ସୋସିଆଲ ମିଡ଼ିଆଟା ଏତେ ଷ୍ଟ୍ରଙ୍ଗ ଦେନ୍ ନଥିଲା, ଯାହାଫଳରେ କି ପ୍ରକଟ ହେଉନଥିଲା। ଏବେ କ'ଣ ମାନେ ମୋତେ ଏଇ ଯାତ୍ରା 5 ବର୍ଷ ରହିଲି, ମୋର ଭଲ ଲାଗିଲାନି, ମୁଁ ପରବର୍ତ୍ତୀ ସମୟରେ ଆଉ ଗୋଟେ ମାଲିକର ଆହୁରି ଅଧିକା ପଇସା ଦେଇକି ସେଠି ରହିବି। ଏ ଘଟଣା ଘଟୁଛି। ଏ ଘଟଣା କିଛି ନୂଆ କଥା ନୁହେଁ, ଏବେ ନୁହେଁ, ଅତୀତରେ ମଧ୍ୟ ବି ହେଉଥିଲା। ଆଉ ସେଇ ହିସାବରେ ସଞ୍ଜୟ ଭୋଳ ହୁଏତ ଅନ୍ୟ କେଉଁ ଯାତ୍ରା ପାର୍ଟି ସହିତ କନସଲ୍ଟ କରିଥିବେ, ସେ ନିଶ୍ଚୟ ଦେବେ। କିନ୍ତୁ ସେ ଯାତ୍ରା କରିବେ। ଗୋଟେ କଳାକାର କେବେ ବସି ରହିବନି। ସେ କହୁଛନ୍ତି ମୁଁ ନହେଲେ ପଇସା ଦେଇ ଟ୍ରାକ୍ଟର କିଣି ଚଲେଇବି। ସେ ଯାହା ବି ହଉ, ସେ ତାଙ୍କ ନିଜ କାମରେ ଲଗେଇବେ, କାରଣ ସିଏ କାମୁକା ଲୋକ ଯିଏ, ସେ ଘରେ ବସିପାରିବନି। ସିଏ ଯୋଉ କାମରେ ନିଜକୁ ନିଜ ନିୟୋଜିତ କରିବେ। ପୀୟୂଷ ତିୱାରୀ, ସିଏ ତ ନିଜକୁ ନିଜେ ତାଙ୍କର କଳାକାର ମାନେ ଜୀବନଟାକୁ ସିଏ ତାଙ୍କର ସିଦ୍ଧାନ୍ତ ନେଉଛନ୍ତି, କୁଆଡ଼ିକି ଯିବେ, ଫିଲ୍ମକି ଯିବେ, ଫିଲ୍ମରେ ବି ଚାନ୍ସ ବି ସୁଯୋଗ ମିଳୁଛି। ତେଣୁକରି ସବୁ କ୍ଷେତ୍ରରେ ସମସ୍ତେ ଯେଉଁମାନେ ଭଲ କଳାକାର, ସେମାନେ ନିଶ୍ଚିତ ଭାବେ ଜୀବନ ଜୀବିକା ପାଇଁ ସଂଗ୍ରାମ କରିବେ। କେହି କାହାକୁ ବାହାର କରିପାରିବେନି କି କେହି କାହାକୁ ଯାତ୍ରାରୁ ବ୍ୟାନ୍ କରିପାରିବେନି। ଏଇଟା ଗୋଟେ ଅହମ୍ଭାବ, ଆତ୍ମ ଗର୍ବର ଗୋଟେ ନମୁନା। କିନ୍ତୁ ସମସ୍ତେ ସମସ୍ତଙ୍କୁ ଭଗବାନ ଦେଇଛନ୍ତି, ଯାହାକୁ ଜନ୍ମ ଦେଇଛନ୍ତି, ସେ ତାକୁ ନିଶ୍ଚିତ ଭାବେ କର୍ମ ଦେଇଛନ୍ତି। ସେ କର୍ମ ଫଳରେ ପ୍ରତ୍ୟେକ ଲୋକ ପ୍ରତ୍ୟେକ କାମ କରିବେ। ଆଉ ଏଥିରେ ସେଥିରେ ନାଣ୍ଡୁ ଗୁଣ୍ଡୁ ମୁଣ୍ଡୁ ଏମାନେ ଯେତେ ଚାହିଁଲେ, ଯାହା ଚାହିଁଲେ ବି କିଛି ହେଇପାରିବନି। ସରକାର ପକ୍ଷରୁ ଗୋଟେ ନିୟମ କରିବା ଦରକାର କି ଫିଲ୍ମ ଗାଇଡ଼ଲାଇନ୍, ଯାତ୍ରା ଗାଇଡ଼ଲାଇନ୍ କରିବା ନିହାତି ଦରକାର। ହଁ, ଫିଲ୍ମ ଗାଇଡ଼ଲାଇନ୍ ତ ନାହିଁ ବୋଲି ତ ସେଥିପାଇଁ ଆମେ ଫିଲ୍ମ ଗୁଡ଼ାକୁ କିଛି ଦେଖିପାରୁନେ। ଆପଣ ଦେଖୁଥିବେ, ବର୍ତ୍ତମାନ ରଜ ବଜାର ଆସିଲା, ରଜ ବଜାରରେ ଅନେକ ଗୁଡ଼ିଏ ଫିଲ୍ମ ରିଲିଜ୍ ହେଇଥାନ୍ତା। ଏବେ ବି ଗୋଟେ ଫାଷ୍ଟ ଲଭ୍ ରିଲିଜ୍ ହେଇଛି, ସିନେମାଟି ମଧ୍ୟ ଭଲ ହେଇଛି। ଶୈଳେନ୍ଦ୍ର ଏ ଯେଉଁ ଅଭିନୟ କରିଛନ୍ତି, ଦିବ୍ୟା, ଅଭିଷେକ ମିତ୍ର ଯେଉଁ ଫାଷ୍ଟ ଡାଇରେକ୍ଟର ଯିଏ ବଙ୍ଗଳାର, ସେ ଭଲ ମାନେ ଫିଲ୍ମଟିଏ କରିଛନ୍ତି। ଯିଏ ସାର୍ଥକ ସେ ଫିଲ୍ମଟାକୁ ଯଦିଓ କରିଛି, କିନ୍ତୁ ଭଲ ସିନେମା ହେଉଛନ୍ତି। ଭଲ ସିନେମା ପାଇଁ ଗାଁ ଗହଳିରେ ଲୋକ ଆମର ଦେଖିବା ପାଇଁ ହେଲେ 300-400 ଟଙ୍କା ଦେଇକି ହଲ୍ରେ ଯିବେନି। ଆଉ ସେ କେବଳ ୟଙ୍ଗଷ୍ଟର୍ସ ମାନେ ଏ ହଲ୍ ମାନଙ୍କୁ ଯାଉଛନ୍ତି। କିନ୍ତୁ ପରିବାର ଧରିକି ଯିବାକୁ ହେଲେ ପର୍ଯ୍ୟାପ୍ତ ପରିମାଣରେ ହଲ୍ ହେବା ଦରକାର, ଯେଉଁଠିକି 100, 200, 250 ଲୋକ ବସିପାରିବେ। ଆଉ ସେଠି ଟିକେଟର ରେଟ୍ ବହୁତ କମ୍ ହେବା ଦରକାର। ତାହେଲେ ଗୋଟେ ପରିବାର ଧରିକି ଲୋକ ଫିଲ୍ମ ଦେଖିବ ଆଉ ପ୍ରଯୋଜକମାନେ ମଧ୍ୟ କିଛି ଅର୍ଥ ପାଇପାରିବେ। ବିନା ଅର୍ଥରେ ପ୍ରଯୋଜକ ଯେତେ ଚେଷ୍ଟା କଲେ ବି ଫିଲ୍ମକୁ ସକ୍ସେସ୍ କରିବା ପାଇଁ ହେଲେ ପଇସାର ଆବଶ୍ୟକତା ପଡ଼ିବ। ତେଣୁକରି ସରକାର ଏଥିପ୍ରତି ଯତ୍ନବାନ ହେବା ଉଚିତ। ଆଉ ତିନିଶହ ଜିଲ୍ଲା ମାନେ ଆଉ 90 ବର୍ଷରେ ଆମେ ଅନୁଚିନ୍ତା କରି କିଛି ନ କରିକି ଆମେ ଷ୍ଟୁଡ଼ିଓରେ ବୁଲୁଛେ, କିନ୍ତୁ ଆମର କୋରାପୁଟରେ ଦକ୍ଷିଣ ଭାରତୀୟ ଟପ୍ ହିରୋ ମାନେ ଆସିକି ସୁଟିଂ କରୁଛନ୍ତି। ସୁପର ଡୁପର ପୁଷ୍ପା 2 ହେଲା, ସେସବୁ ଜିନିଷ କେମିତି ହେଉଛି? ଫିଲ୍ମ ଏଭଳିଆ ଜିନିଷ, ଫିଲ୍ମ ହେଉଛି ଗୋଟେ ଟେକ୍ନିକାଲ ମାଧ୍ୟମ, ଫିଲ୍ମକୁ ଗୋଟେ ବୃହତ ଗଣମାଧ୍ୟମ। ତାକୁ କୌଣସି ମତେ ବିଭିନ୍ନ ଟେକ୍ନୋଲୋଜି, AI 1 ମାନେ ଆସିଲାଣି ଯେ, ତେଣୁକରି ସବୁ ଟେକ୍ନୋଲୋଜିକୁ ଆଧାର କରିକି ଆମେ ନୂଆ ଆଭିମୁଖ୍ୟ ନେଇକି କାର୍ଯ୍ୟ କରିବା ଦରକାର। କଳାକାରମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳିଆ। ସବୁକୁ ସମସ୍ତେ କେବେ ଗୋଟେ କରାୟତ୍ତ କରି ରଖିପାରିବେ ନାହିଁ। ପ୍ରତ୍ୟେକଙ୍କର ଗୋଟେ ସ୍ୱଚ୍ଛ ମନୋଭାବ ଅଛି, ଯାହାଫଳରେ କି ଫିଲ୍ମ ହଉ କି ଯାତ୍ରା ହଉ, ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ ହେବା ଦରକାର। ଏତି ନୀତି ନିୟମ ରହିଲେ ନିଶ୍ଚିତ ଭାବେ ପ୍ରତ୍ୟେକ ଲୋକ ପ୍ରତ୍ୟେକ କାର୍ଯ୍ୟରେ ଶୃଙ୍ଖଳିତ ହେଇକି ରହିବେ। କିଛି ଦିନ।